ବନ୍ଧୁଗଣ, ପ୍ରତ୍ୟେକ ବ୍ୟକ୍ତିଙ୍କୁ ଧନୀ ହେବାର ଇଚ୍ଛା ରହିଥାଏ। ଶାସ୍ତ୍ର ଅନୁଯାୟୀ ଯେବେ ଧନ ଲାଭ ହୁଏ, ସେତେବେଳେ ଶରୀର ମଧ୍ୟ କିଛି ସଂକେତ ପ୍ରଦାନ କରିଥାଏ, ଯାହାକି ଆମେମାନେ ଜାଣିପାରିନଥାଉ। ଶରୀରରେ ଏମିତି କିଛି ପରିବର୍ତ୍ତନ ହୋଇଥାଏ, ଯାହା ହେବା ଦ୍ୱାରା ଜାଣିହେବ କି ବ୍ୟକ୍ତି ଧନୀ ହେବାକୁ ଯାଉଛି। ଆଜି ଆମେ ଆପଣଙ୍କୁ ଏମିତି କିଛି ଟିପ୍ସ ବିଷୟରେ କହିବାକୁ ଯାଉଛୁ, ଯାହାଦ୍ୱାରା ଜାଣିହେବ କି ବ୍ୟକ୍ତି ଧନୀ ହୋଇପାରିବ। ଦରପୋଡ଼ା ଲୁଗା କି ବସ୍ତ୍ର ପିନ୍ଧିବା ଉଚିତ ନୁହେଁ। କୌଣସି ବସ୍ତ୍ରରେ ଯଦି ନିଆଁ ଲାଗି ଯାଇଥାଏ, ତେବେ ଭୁଲରେ ବି ଏହାକୁ ପିନ୍ଧିବା ଉଚିତ ନୁହେଁ। କୌଣସି ଶୁଭ କାମରେ ଯିବା ସମୟରେ ବା ଶୁଭ କାର୍ଯ୍ୟ ହେଉଥିବା ଜାଗାରେ କଳା ବସ୍ତ୍ର ବ୍ୟବହାର କରିବା ଉଚିତ ନୁହେଁ। ଘର ତିଆରି କରିବା ସମୟରେ ଅଗ୍ନେୟ କୋଣରେ କରିବା ଉଚିତ ନୁହେଁ, କାରଣ ଏହା ଭବିଷ୍ୟତରେ ଅସୁବିଧାରେ ପକାଇପାରେ। ଏରୁଣ୍ଡି ବନ୍ଧ ବା ଘରର ଚୌକାଠ ଉପରେ ପାଦ ରଖିବା ଉଚିତ ନୁହେଁ। ଏମିତି କରିଲେ ଋଣ ବଢ଼ିବାର ଆଶଙ୍କା ଥାଏ। ରାତି ବା ସନ୍ଧ୍ୟା ସମୟରେ ଘରେ ଝାଡ଼ୁ ମାରୁଥିଲେ ଏମିତି ଭୁଲ କରନ୍ତୁ ନାହିଁ। ଯଦି ଆବଶ୍ୟକତା ଅନୁଯାୟୀ ଘରେ ଝାଡ଼ୁ ମାରୁଛନ୍ତି, ତେବେ ଘରର ମଇଳା ବାହାରକୁ ଫିଙ୍ଗନ୍ତୁ ନାହିଁ। ସକାଳୁ ଘରର ମଇଳା ବାହାରେ ଫିଙ୍ଗି ଦେଇପାରିବେ। ଘରର କୌଣସି କୋଣରେ ଅଳିଆ ଜମା କରି ରଖିବା ଉଚିତ ନୁହେଁ। ଏମିତି କରିବା ଦ୍ୱାରା ଘରର ବାସ୍ତୁଦୋଷ ଦେଖାଯାଇଥାଏ। ବାସି ସେଜକୁ କେବେ ବି ପକାଇକି ରଖିବା ଉଚିତ ନୁହେଁ। ଶୋଇକି ଉଠିବା ମାତ୍ରେ ସେଜକୁ ତୁରନ୍ତ ଉଠାଇ ସଜାଡ଼ି ରଖିବା ଉଚିତ ହୋଇଥାଏ। ପ୍ରାୟତଃ ଅଜାଣତରେ ଅନେକ ଲୋକ ଏମିତି କିଛି ଭୁଲ କରି ଦେଇଥାନ୍ତି। କବାଟରେ କେତେକ ବ୍ୟକ୍ତି ଓଦା ବସ୍ତ୍ର ପକାଇ ଦେଇଥାନ୍ତି, ଯାହା ସମ୍ପୂର୍ଣ୍ଣ ଭୁଲ ଅଟେ। ଏହାଦ୍ୱାରା ମା ଲକ୍ଷ୍ମୀ ନୁହେଁ, ଅଲକ୍ଷ୍ମୀଙ୍କ ବାସ ରହିଥାଏ ଓ ଘରେ ଧନର ଅଭାବ ଦେଖାଯାଇଥାଏ। ଘରୁ କେବେ ବି ଧାନ ଓ ଟଙ୍କା ଭୁଲରେ ବି ଦାନ କରନ୍ତୁ ନାହିଁ। ଏପରି କରିଲେ ମା ଲକ୍ଷ୍ମୀ ରୁଷ୍ଟ ହୋଇଥାନ୍ତି ଓ ଗୃହ ଛାଡ଼ି ଚାଲିଯାଇଥାନ୍ତି। ଘରେ କେବେ ବି ବୁଢ଼ିଆଣୀ ଜାଲ ହେବାକୁ ଦିଅନ୍ତୁ ନାହିଁ। ଏହା ଘର ପାଇଁ ଅଶୁଭ ଅଟେ। ଯଦି ପୁରୁଷର ଡାହାଣ ହାତ ପାପୁଲି ଓ ନାରୀମାନଙ୍କର ବାମ ହାତ ପାପୁଲି କୁଣ୍ଡାଇ ହୋଇଥାଏ, ତେବେ ଧନ ଲାଭର ସୂଚକ ହୋଇଥାଏ।